ଦିନେ ହାତ ଦଳକୁ ଦେଇଥିଲେ ଧୋକା, ଆଜି ସମୟ ଚକ୍ରରେ ହାତକୁ ଛାଡ଼ିଦେଲା ଦଳ। ଆମେ କହୁଛୁ ପୂର୍ବତନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂଙ୍କ କଥା। ନିର୍ବାଚନ ପୂର୍ବରୁ ଯେଉଁ ଭୂପିନ୍ଦର କହୁଥିଲେ ନବୀନଙ୍କ ନାଁରେ କେବଳ ଭୋଟ ଅଛି, ନିର୍ବାଚନ ହାରିବା ପରେ ସେ ଭୂପିନ୍ଦର କହୁଛନ୍ତି ନବୀନଙ୍କ ନିର୍ବାଚନ ପରିଚାଳନା ଶୈଳୀ ମୋର ନାପସନ୍ଦ। 10 ବର୍ଷ ତଳେ, ଅର୍ଥାତ୍ 2014 ନିର୍ବାଚନ ପୂର୍ବରୁ ହାତକୁ ଛାଡ଼ି ରାତାରାତି ବିଜେଡ଼ିରେ ମିଶିଥିଲେ ବାବୁ ଭୂପିନ୍ଦର। ସେତେବେଳେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଥିଲାବେଳେ ବାବୁ ଭୂପିନ୍ଦର ଥିଲେ ବିରୋଧୀ ଦଳ ନେତା। ଯେଉଁ ବିରୋଧୀ ଦଳ ନେତା ସରକାରଙ୍କୁ ଘେରିବା ବଦଳରେ ସେହି ପଦକୁ ପାଦରେ ଆଡ଼େଇ ରାତାରାତି ସରକାରୀ ଦଳରେ ଯୋଗ ଦେଇଥିଲେ ବାବୁ ଭୂପିନ୍ଦର, ଓଡ଼ିଶାରେ ସୃଷ୍ଟି ହୋଇଥିଲା ଏକ ହଲଚଲ। ଏହା ରାଜ୍ୟ ରାଜନୀତିରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିଲା। ଯାହା ଆଗରୁ କେବେ ଦେଖିବାକୁ ମିଳିନଥିଲା, ତାକୁ ହିଁ କରି ଦେଖାଇଥିଲେ ବାବୁ ଭୂପିନ୍ଦର। 2024 ନିର୍ବାଚନରେ କଣ୍ଟାବାଞ୍ଜିରୁ ଲଢ଼ୁଥିଲେ ନବୀନ ପଟ୍ଟନାୟକ। ସେହି ନିର୍ବାଚନର ସମସ୍ତ ଦାୟିତ୍ୱ ଏବଂ ସଂଯୋଜକ ଥିଲେ ବାବୁ ଭୂପିନ୍ଦର। ନବୀନ କେବେ ଜିତିବେ, ସେ ଦାୟିତ୍ୱରେ ଥିଲେ ଭୂପିନ୍ଦର। ମାତ୍ର ବାବୁ ଏମିତି ନିର୍ବାଚନ ପରିଚାଳନା କଲେ ଯେ ହାରିଗଲେ ନବୀନ, ହାରିଗଲା ଶାସକ ଦଳ। କଣ୍ଟାବାଞ୍ଜିରେ ଦୃଢ଼ ସଂଗଠନ ଥାଇ ମଧ୍ୟ ନବୀନ ହାରିଯିବା ଭୂପିନ୍ଦରଙ୍କ ପାରିବା ପଣିଆ ଉପରେ ଅନେକ ଅନେକ ପ୍ରଶ୍ନବାଚୀ ଠିଆ କରିଥିଲା। କଂଗ୍ରେସକୁ ପାଦରେ ଆଡ଼େଇ ନିଜର ସ୍ୱାର୍ଥ ହାସଲ ପାଇଁ ଆସିଥିବା ଭୂପିନ୍ଦରକୁ ବିଜେଡି 2024 ନିର୍ବାଚନରେ ଟିକେଟ୍ ନ ଦେଇ ନର୍ଲା ଆସନରୁ ମନୋରମା ମହାନ୍ତିଙ୍କୁ ଟିକେଟ୍ ଦେଇଥିଲା ଏବଂ ସେ ମଧ୍ୟ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କୁ ହରାଇ ବିଧାୟକ ଭାବରେ ନିର୍ବାଚିତ ହେଲେ, ଯାହାଫଳରେ ଭୂପିନ୍ଦରଙ୍କ ପାଇଁ ନର୍ଲା ଆସନ ଏକରକମ ବନ୍ଦ ହୋଇଯାଇଛି। ଅନ୍ୟପଟରେ ଦେଖିବାକୁ ଗଲେ ରାଜ୍ୟସଭା ସାଂସଦ ସୁଦୀପ କୁମାରଙ୍କ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଭୂପିନ୍ଦରଙ୍କ ବିଜେପି ଯିବା ଆଶା ଆକାଶ କଇଁଆ ଚିଲିକା ମାଛ ହୋଇଯାଇଛି। 10 ବର୍ଷ ପରେ ସମୟର ଚକ୍ର ଘୁରିଯାଇଛି। 10 ବର୍ଷ ତଳେ ବାବୁ ଭୂପିନ୍ଦର ଯେମିତି କଂଗ୍ରେସକୁ ଧୋକା ଦେଇଥିଲେ, ଠିକ୍ ସମୟରେ ସମାନ ଷ୍ଟାଇଲରେ 2024 ନିର୍ବାଚନରେ ବିଜେଡି ତାଙ୍କୁ ଧୋକା ଦେଇଦେଲା ବୋଲି ଚର୍ଚ୍ଚା। ସେ ଯାହା ବି ହେଉନା କାହିଁକି, କଂଗ୍ରେସର ହାତ ଛାଡ଼ି ଆସିଥିବା ବାବୁ ଭୂପିନ୍ଦରଙ୍କ ହାତ ବିଜେଡି ଛାଡ଼ିଦେଲା ବୋଲି ଚାରିଆଡ଼େ ଚର୍ଚ୍ଚା। ଏବେ ନା ଭୂପିନ୍ଦର କଂଗ୍ରେସକୁ ଫେରି ପାରୁଛନ୍ତି, ନା ବିଜେପି ତାଙ୍କୁ ନେବା ପାଇଁ ଆଗ୍ରହ ପ୍ରକାଶ କରୁଛି। ତେଣୁ ଭୂପିନ୍ଦର ଧୋକା ଦେଇ ଧୋକା ଖାଇଗଲେ ବୋଲି ସବୁଆଡ଼େ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସନ୍ଦେଶ ନ୍ୟୁଜ୍।